ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ମନ୍ଦିର ସହର, ଶାନ୍ତି ଏବଂ ସଂସ୍କୃତିର ପ୍ରତୀକ। କିନ୍ତୁ ପ୍ରତ୍ୟେକ ସହରରେ କିଛି ନା କିଛି ଅଘଟଣ ଘଟିଥାଏ, କିଛି ଅନ୍ଧାର, ଯେଉଁଠାରେ ଆଇନର ଆଲୋକ ପହଞ୍ଚି ପାରେ ନାହିଁ। ଏହା ଆରାଧ୍ୟା ସିଂଙ୍କ କାହାଣୀ, ଜଣେ ଆଇପିଏସ୍ ଅଧିକାରୀ, ଯିଏ ତାଙ୍କ ସାହସ, ଶକ୍ତି ଏବଂ ଦେଶପ୍ରେମ ପାଇଁ ଜଣାଶୁଣା। ଆଜି ସେ ତାଙ୍କ ୟୁନିଫର୍ମରେ ନଥିଲେ, କିନ୍ତୁ ଜଣେ ସାଧାରଣ ଝିଅ ପରି ସେ ସାଧାରଣ ଲୋକଙ୍କ ମଧ୍ୟରେ ରହିବାକୁ ବାହାରିଥିଲେ। ଭୁବନେଶ୍ୱର ଦୋକାନ ବଜାର ବହୁତ ଭିଡ଼ ଥିଲା। ଆରାଧ୍ୟା ଆଜି ନିଜ ପାଇଁ ଗୋଟିଏ ଦିନ ନିଜ ପାଇଁ ନେଇଥିଲେ, ତାଙ୍କ ପୁଲିସ ଜୀବନରୁ କିଛି ଦୂରତା ରଖି। କିନ୍ତୁ ତାପରେ ଭିଡ଼ରୁ ଏକ ଚିତ୍କାର ଆସିଲା। ରାସ୍ତାର କୋଣରେ ଗୋଟିଏ ଛୋଟ ପିଲା ଚିତ୍କାର କରୁଥିଲା। ଛୋଟ ଝିଅ କହୁଥିଲା, "ମା, ମୋତେ ରକ୍ଷା କର।" ସମସ୍ତ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଇଗଲେ। ରଘୁନାଥ ନାମକ ଜଣେ ସ୍ଥାନୀୟ ଗୁଣ୍ଡା ଛୋଟ ଝିଅର ହାତ ମୋଡ଼ି ତାକୁ ତାଙ୍କ ଜିପ୍ ପାଖକୁ ଟାଣି ନେଉଥିଲା। ଲୋକମାନେ ଦେଖୁଥିଲେ, କେହି ଆଗକୁ ଆସିଲେ ନାହିଁ। ଭୟ, ନୀରବତା ଏବଂ ଅସହାୟତା, ଯେପରି ସମସ୍ତଙ୍କ ଆଖି ବନ୍ଦ ହୋଇଯାଇଥିଲା। ଏବଂ ତାପରେ ଆରାଧ୍ୟା ଆଗକୁ ବଢ଼ିଲା। ସେ ଦୃଢ଼ ସ୍ୱରରେ କହିଲା, "ଝିଅଟିକୁ ଛାଡ଼ିଦିଅ, ନଚେତ୍ ତୁମେ ବହୁତ ପସ୍ତାଇବ।" ରଘୁନାଥ ଆରାଧ୍ୟାକୁ ଜୋରରେ ଠେଲିଦେଲା ଏବଂ କହିଲା, "ଆଜି ମୁଁ ତୁମକୁ ମୋ ସହିତ ନେଇଯାଉଛି। ଦେଖାଯାଉ ଏଇ ଝିଅଟି ତାକୁ କିପରି ରକ୍ଷା କରେ।" ଏବଂ କିଛି ସମୟ ମଧ୍ୟରେ ଆରାଧ୍ୟା ଏବଂ ସେହି ପିଲାଟି ଉଭୟଙ୍କୁ ଜବରଦସ୍ତି ଜିପ୍ ଭିତରେ ବସାଇ ସହର ବାହାରକୁ ନେଇଗଲେ। କାହାର ଆଗକୁ ବଢ଼ିବାକୁ ସାହସ ନଥିଲା। ସହରଠାରୁ ବହୁତ ଦୂରରେ ଏକ ପୁରୁଣା କ୍ଷୟକ୍ଷିତ ଗୋଦାମ। ଅନ୍ଧକାର, ଜଙ୍ଗଲୀ ବୁଦା ଏବଂ ଚାରିଆଡ଼େ ନୀରବତା। ଏହା ଥିଲା ରଘୁନାଥ ଏବଂ ତାଙ୍କ ଗ୍ୟାଙ୍ଗର ଗୁହାଳ। ପିଲାଟିକୁ ଏକ ରସିରେ ବନ୍ଧା ଯାଇଥିଲା। ଆରାଧ୍ୟାକୁ ମଧ୍ୟ ଏକ ଚେୟାରରେ ବନ୍ଧା ଯାଇଥିଲା। କିନ୍ତୁ ଅପରାଧୀମାନେ ଜାଣିନଥିଲେ ଯେ ସେମାନେ ଯେଉଁ ଝିଅକୁ ଧରିଥିଲେ, ସେ ଜଣେ ସାଧାରଣ ଝିଅ ନୁହେଁ, ବରଂ ଆଇପିଏସ୍ ଅଧିକାରୀ ଆରାଧ୍ୟା ସିଂ। ଗୁଣ୍ଡା ଗୋଟେ କୁହେ, "ବସ୍, ସେ ବହୁତ ସ୍ମାର୍ଟ ଦେଖାଯାଉଛି, କିନ୍ତୁ ଦେଖନ୍ତୁ, ସେ ଦୁଇଟି ଚାପୁଡ଼ାରେ ସିଧା ହେଇଗଲା।" କିନ୍ତୁ ଆରାଧ୍ୟାଙ୍କ ଆଖିରେ କୌଣସି ଭୟ ନଥିଲା। ସେ ପ୍ରତ୍ୟେକ କୋଣକୁ ଗଭୀର ଭାବରେ ଦେଖୁଥିଲା। ସବୁ କିଛି ତାଙ୍କ ଦୃଷ୍ଟିରେ ଥିଲା। ଆରାଧ୍ୟା ମନେ ମନେ ଭାବିଲେ, "ମୁଁ ଜଣେ ପୁଲିସ ଅଧିକାରୀ। ମୁଁ ଭୟଭୀତ ନୁହେଁ। ମୁଁ କେବଳ ସଠିକ ସମୟ ପାଇଁ ଅପେକ୍ଷା କରୁଛି।" ଏଠାରେ ପୁଲିସ ଷ୍ଟେସନରେ ଆରାଧ୍ୟା ଫୋନ୍ ବନ୍ଦ ଥିବା ଦେଖିବାକୁ ମିଳିଥିଲା। କୌଣସି ଯୋଗାଯୋଗ ହୋଇନଥିଲା। ତାଙ୍କ ସହକର୍ମୀମାନେ ସନ୍ଦେହ କରିଥିଲେ, କିନ୍ତୁ କେହି ଏପର୍ଯ୍ୟନ୍ତ କିଛି ଜାଣିନଥିଲେ। ଅନ୍ୟପଟେ ରଘୁନାଥ ତାଙ୍କ ଦଳ ସହିତ ବସି ମଦ୍ୟପାନ କରୁଥିଲେ। ରଘୁନାଥ କୁହେ, "ଆଜି ମଜା ହେବ। ଆମେ ସହରର ସବୁଠାରୁ ଚତୁର ଝିଅକୁ ଆଣିଛୁ। କେହି ଆମକୁ ଛୁଇଁ ପାରିବେ ନାହିଁ।" କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ଆଗରେ ବସିଥିବା ଝିଅଟି ଆଇପିଏସ୍ ଅଫିସର। ଆରାଧ୍ୟା ଧୀରେ ଧୀରେ ତାଙ୍କ ହାତ ଢିଲା କଲା। ଗୁଣ୍ଡାମାନଙ୍କ ଧ୍ୟାନ ସ୍ଥାନାନ୍ତର ହେବା ମାତ୍ରେ ସେ ରସିର ଗଣ୍ଠି ଢିଲା କରିବାକୁ ଲାଗିଲା। ତାପରେ ଏକ ଜୋରଦାର ଶବ୍ଦ ଆସିଲା। ଆରାଧ୍ୟା କହିଲା, "ଝିଅ, ତୁ ଭୟ କର ନାହିଁ। ମୁଁ ଏଠାରେ ଅଛି।" କିଛି ମୁହୂର୍ତ୍ତ ମଧ୍ୟରେ ଆରାଧ୍ୟା ରସି ଖୋଲିଦେଲା। ସେ ପାଖରେ ଠିଆ ହୋଇଥିବା ଗୁଣ୍ଡାକୁ ଲାତ ମାରି ତଳେ ପକାଇଦେଲା। ସେ ତା ହାତରୁ ଲୁହା ରଡ୍ ଛଡ଼ାଇ ନେଲା ଏବଂ ଗୋଟିଏ ପରେ ଗୋଟିଏ ତିନି ଜଣ ଗୁଣ୍ଡାକୁ ତଳେ ପକାଇଦେଲା। ରଘୁନାଥ ଆଶ୍ଚର୍ଯ୍ୟ ହୋଇଗଲା। ଆରାଧ୍ୟା ଝିଅଟିକୁ ପଛକୁ ଠେଲି ଦେଇ କହିଲା, "ଆଜି ତୁମେ ରକ୍ଷା ପାଇବ ନାହିଁ।" ଆରାଧ୍ୟା ରଘୁନାଥ ଗୁଣ୍ଡାକୁ ବହୁତ ମାରିଲା। ଗୁଣ୍ଡାମାନେ ଦୌଡ଼ି ପଳାଇବାକୁ ଲାଗିଲେ। ଆରାଧ୍ୟା ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ କରି ତଳେ ପକାଇଦେଲା। ଏହି ସମୟରେ ତାଙ୍କ ଦଳ ମଧ୍ୟ ସେଠାରେ ପହଞ୍ଚିଗଲା। ପୁଲିସ ଷ୍ଟେସନରୁ ଖୋଜାଖୋଜି କରିବା ପରେ ପୁଲିସ ଜିପ୍ ସେଠାରେ ପହଞ୍ଚିଲା। ଏହି କାହାଣୀ ଆମକୁ ଶିଖାଏ ଯେ ପ୍ରକୃତ ସାହସ ୟୁନିଫର୍ମରେ ନୁହେଁ, ବରଂ ହୃଦୟରେ। ଆରାଧ୍ୟା ଭଳି ପୁଲିସ ଅଧିକାରୀମାନେ ଆମ ସମାଜର ପ୍ରକୃତ ଢାଲ ଏବଂ ଯେ ପର୍ଯ୍ୟନ୍ତ ଏପରି ଲୋକମାନେ ଆମ ମଧ୍ୟରେ ଅଛନ୍ତି, କୌଣସି ଅନ୍ଧାର ଆଲୋକକୁ ପରାସ୍ତ କରିପାରିବ ନାହିଁ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ, ଲାଇକ୍, ସବସ୍କ୍ରାଇବ୍ କରିକି ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।